ସକାଳୁ ଉଠି କୁହନ୍ତୁ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ପ୍ରଭୁଙ୍କ ନାମ ନିଅନ୍ତୁ, ଦିନଟି ନିଶ୍ଚୟ ଶୁଭ ହେବ। ଆଉ ତାପରେ ନିଜକୁ ନିଜେ 5ଟି କଥା କୁହନ୍ତୁ। ପ୍ରଥମ କଥା ହେଲା, ମୁଁ ବହୁତ ଭଲ। ଆଉ ଦ୍ୱିତୀୟ କଥା, ମୁଁ ସବୁକିଛି କରିପାରିବି। ଆଉ ତୃତୀୟ କଥା, ମୋ ସାଥିରେ ଭଗବାନ ଅଛନ୍ତି। ଆଉ ଚତୁର୍ଥ କଥା, ମୁଁ ସବୁ କାର୍ଯ୍ୟରେ ବିଜୟ ଲାଭ କରିପାରିବି। ଆଉ ପଞ୍ଚମ କଥା, ଆଜି ଦିନଟା ମୋ ପାଇଁ ବହୁତ ଭଲ। ଏହି 5 ପଦ କଥା ନିଜକୁ ନିଜେ କୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ କିଛି ନା କିଛି ବଦଳାଇ ଦେଇପାରିବ।